पिपिली उपनिर्वाचन काउंटडाउन आरंभ हो सारी एवं आज तीन राजनैतिक दल प्रचार प्रसार पर मैदान को आसी या भितर आम सहित जोड़ी होती कांग्रेस प्रार्थी विश्वकेशन हरिश्चंदन महापात्र में सीधा सड़क भाव में सहित आलोचना करवा विश्वबाबू अर्गस न्यूज को स्वागत पुणि थे पिपिली उपनिर्वाचन प्रथम कांग्रेस प्रार्थी देहांत हो पुणि थे कोविड महामारी स्थगित हो पुणे प्रचार प्रसार आरंभ हो किसी दिन व्यवधान कांग्रेस कौन स्ट्राटेजी रही कांग्रेस स्ट्राटेजी जेहेतु आमर पूर्वतन विधायक प्रार्थी अजित मंगराज ये कम करुले नेतृत्व में सी पिपिली डेलांगे गोटे कांग्रेस माहौल या देहांत हो जस्ट मानने दिदिन पूर्व देहांत हो गला से संगठन जो सजाड़ी थे पुराणा आमर जो कांग्रेस संगठन ये बर्तमान लो पिपिली डेलांगर जनसाधारण भितर से गोटे विश्वास जन्मई आमर संपूर्ण पिसीसी ए नजर रखी इलेक्शन में निरंजन पट्टनायक नेतृत्व में गोटे टीम गठन हो समस्ते अब्जर्भर मैंने कार्यकारी सभापति समस्ते आसी पिपिली डेलांगे आमर गोटे जिनस कहूँ जे जेहेतु ये कांग्रेस सरकार अमल काम होता ये विगत कोड़ी एक वर्ष भितर जोटा अण कांग्रेस सरकार रहा भितर से भाया कौन काम होना एवं से माने पिपिली डेलांगे कांग्रेस करम बंद कर नष्ट कर लोक मान बेनिफिशियरी मैंने जहाँ पाइबा कथा पाई सरकारी सहायतार वंचित होती कृषि शिक्षा स्वास्थ्य क्षेत्र में डेभलप होनी ये सबू समस्या साधारण समस्या लोक मान समस्या एवं केन्द्र सरकार जो अवहेला जो दरदाम वृद्धि राज्य सरकार जो दुर्नीति ये सब प्रसंग को नहीं कि आम लोक मानक जाऊँ सर जो कहले आप स्वर्गत अजित मंगराज तर जो दल संगठन सीए करते आपण जड़े यंग शिक्षित जो संगठन सी गढ़ी थे सहित जड़ित वोट देवे लगुच शुणु गोटे संगठन अजित बाबू सांगे आप देखिए मुझे जिला सेवा दल संगठक थी मुख्य संगठक अजित बाबू सांगे निर्वाचन भी बुलू थी एटा मो एरिया मोर पारिवारिक कांग्रेस पर भोटर मैंने को कहीं विश्वास करें भोटर नुहति कांग्रेस भोटर अजित बाबू जो कांग्रेसटार जो ये खराब प्रदर्शन कर अजित मंगराज कांग्रेस संगठन टाक आहुरी सुदृढ़ करते से माने कांग्रेस को लोक आनी संगठन ही मत ये प्रार्थी कर अजित बाबू समर्थक मैंने देहांत पर सजेसन मत पीसीसी और एआईसीसी ये दायित्व दे कम करने संगठन को नहीं कांग्रेस मूल संगठन को नहीं मुझे कम कर अजित बाबू संगठन अजित बाबू पर अजित बाबू जो ये संपर्क स्नेह श्रद्धा से हीटा पाथे करके चलती वर्तमान कांग्रेस संगठन टाक सुदृढ़ कराऊँ पिपिलीवासी कांग्रेस को देखिकी भोट देवे दल को देखिकी भोट देवे ना प्रार्थी को देखिकी भोट देवे भाव शुणु वर्तमान यार बाय इलेक्शन जेहेतु होती दल पीसीसी हो बीजेडी हो बीजेपी हो तांकर राज्यस्तर नेता मैंने केन्द्र स्तर नेता मैंने दायित्व नौकर अब्जर्वर हो किंतु जो मैंने जनसाधारण अच्छा से सब जिन देखिए प्रार्थी चयन केमती करवा किए भल प्रार्थी प्रार्थी सांगे जो मैंने जाए कर्मी कौन दुर्गुण अच्छी कि भल गुण अच्छी देखिए एवं शासक दल विरोधी दल एवं कांग्रेस कांग्रेस ये कौन कर सबू जिन पॉइंट एग्जामिन करेंगे कहना भोटर के भावतुन जो भोटर गोटे भोट साधारण भाव देदेव जाइए भोटर प्रार्थी की देखिए प्रार्थीर व्यवहार चालचलन से देख प्रार्थी सांगे जो मैंने बुलूँ भी परीक्षा करेंगे दलर नीति आदर्श को परीक्षा करेंगे से सब जिन देखिक डेलांग पिपिल जनसाधारण डिसाइड करेंगे क्या दबा सर जदि कहवा बीजेडी कथा कहवा बीजेडी रे जो अच्छा रुद्र महारथी अच्छा स्वर्गत प्रदीप महारथी से भी जड़े यंग आपण भी जड़े यंग दि यंग भितर आहुरी कड़ा टक्कर हे कि एथर शुणु प्रार्थी विषय में कुछ कहबी व्यक्तिगत भाव में बीजेडी प्रदीप महारथी पु कैंडिडेट होती सीटा भल कथा कितना बीजेडी कार्यकलाप ये लोक मैंने देखिए 20 वर्ष 21 वर्ष नवीन बाबू कर प्रथम अफेक्टेड जदि किए होता है व्यक्तिगत भाव में पिपिली डेलांग जनसाधारण प्रदीप महारथी भोट देते से गोटे प्रचार कराला जितने मंत्री करदीप महारथी की तीन तीन थर मंत्री काढ़े नवीन बाबू एवं पिपिली कार्यकलाप जहाँ हो 21 वर्ष पूर्वे कांग्रेस जहाँ कर ताकू तो जनसाधारण चिंता करेंगे कांग्रेस कौन कर 20 वर्ष बीजेडी किसी करनी एबे रिसेंट इलेक्शन पूर्व गोटे 67 कोटी टकर पैकेज नवीन बाबू देते बर्तमान डायरेक्ट है नवीन बाबू और बीजेडी सरकार पिपिली कौन कर 67 कोटी टकर ब्रिजटा गोटे ब्रिज पे सांसन हो देख ला बेलू कलभर्ट्रे नवीन बाबू फटो मरा हो 67 कोटी टाँग प्रोजेक्ट काम हो
ସେଥିପାଇଁ ସେ ଯେଉଁ ଚକ୍ରାନ୍ତ ଯେଉଁ ଇଲେକ୍ସନ୍ ଜିତିବା ପାଇଁ ଯେଉଁ ପ୍ରୋସେସ୍ ଯେ ମୁଁ ପିପିଲିକି ହାତକୁ ନେଲି, ଯେଉଁଠି ବାଇ ଇଲେକ୍ସନ୍ ହେବ ନବୀନ ବାବୁଙ୍କର ଗୋଟେ ଆସିବ କଥା ଯେ ମୁଁ ଏଇ ନିର୍ବାଚନ ମଣ୍ଡଳୀଟାକୁ ହାତକୁ ନେଲି, ଏବଂ ପ୍ରକୃତରେ ସେଇଭଳିଆ ଡେଭଲପମେଣ୍ଟ କରାଯାଏନି। ସେଇଟା ବି ଏଠି ଲୋକ ଜାଣିପାରିଲେ ଡେଲାଙ୍ଗ ଲୋକ କ'ଣ ପାଇଁ, ଯେଉଁ କୋଭିଡ଼ ପିରିୟଡ଼ରେ ଇଲେକ୍ସନ୍ଟା ଘୁଞ୍ଚିଗଲା, ସେ 67 କୋଟି ଟଙ୍କା କାମ ହେଲାନି। ସେଇଟା ବର୍ତ୍ତମାନ ଲୋକ ପଚାରୁଛନ୍ତି ବିଜେଡ଼ି ବାଲାଙ୍କୁ ଯେ ତୁମେ କୁହ କେଉଁଠି କାମ କରିଛ, କ'ଣ ବଡ଼ ମେଗା ପ୍ରୋଜେକ୍ଟ ତୁମେ ଡେଲାଙ୍ଗ ପିପିଲିରେ କରିଛ, ଯେଉଁଠି 4-5 ହଜାର ଲୋକଙ୍କୁ ଜବ୍ ଦେଇଛ, କି ଲୋକଙ୍କୁ ଫନି ସହାୟତାରେ ଉପଯୁକ୍ତ ଲୋକ ପାଇଲେ, କି ଲୋକଙ୍କୁ ଆବାସ ଯୋଜନା ଠିକ୍ରେ ମିଳିଲା, ଭତ୍ତା ମିଳିଲା, ବିକଳାଙ୍ଗ ଭତ୍ତା ମିଳିଲା, ନା କୋଲ୍ଡ ଷ୍ଟୋରେଜ୍ କରିଛ, ନା ପିପିଲିର କ'ଣ ଡେଭଲପମେଣ୍ଟ କରିଛ, ସେଇଟା ଜନସାଧାରଣ ପ୍ରଶ୍ନ କରିବ ତାଙ୍କୁ, ସିଏ ତା ଉତ୍ତର ଦିଅନ୍ତୁ କ'ଣ କରିଛନ୍ତି ଡେଲାଙ୍ଗ ପିପିଲି। ସାର୍ ଯଦି କହିବା ଯେଉଁ ରୁଦ୍ର ମହାରଥୀ କଥା କୁହନ୍ତୁ, ସେ ଯେଉଁଟା ନୂଆ ଚେହେରା ନୂଆ ଫେସ୍, ତ ଯାହା ବି ଏବେ ବାହାରେ ଲୋକଙ୍କର ଚର୍ଚ୍ଚା ହେଉଛି, ଯାହା ସାଧାରଣ ଜନତା ବା ଜନତା ଜନାର୍ଦ୍ଦନ ଯେଉଁମାନେ ରହିଛନ୍ତି ସେମାନେ ଚର୍ଚ୍ଚା କରୁଛନ୍ତି କି ଏଥର ଯଦି ଯେଉଁମାନେ ବି ଦେବେ ଯେଉଁମାନେ ବି ଭୋଟ୍ ଦେବେ ତାଙ୍କୁ ସେମାନେ ଦଳକୁ ଦେଖିକି ଭୋଟ୍ ଦେଇଦେବେ ବୋଲି ଲୋକ ଯାହା ବର୍ତ୍ତମାନ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି କହିବା ଅସିତ୍ ପଟ୍ଟନାୟକ କଥା କହିବା, ତାଙ୍କ କଥା ଯଦି କହିବା, ତାଙ୍କର ନିଜର ସଂଗଠନ ମଜବୁତ ଅଛି, ସେ ପଞ୍ଚାୟତ ଲେଭେଲରୁ ଗ୍ରାସରୁଟ୍ ଲେଭେଲରୁ କାମ କରିଛନ୍ତି ବୋଲି କୁହାଯାଉଛି। ତ ସେଇ ଜାଗାରେ କଂଗ୍ରେସର ଷ୍ଟ୍ରାଟେଜି ମୁଁ ପଚାରିବିନି, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ ଜିତିବା ପାଇଁ ବା ଏହି ଦୁଇ ଦଳକୁ ମାତ୍ ଦେବା ପାଇଁ? ଶୁଣନ୍ତୁ, ଷ୍ଟ୍ରାଟେଜି ମୋର ପୁରା ପ୍ଲେନ୍ ଲୋକଙ୍କଠୁ ଭୋଟ୍ ଭିକ୍ଷା କରିବ, ଏଇଟା ହେଉଛି ମୋର ସିଧାସଳଖ। କିନ୍ତୁ ସେମାନେ ଆପଣ ଯେଉଁ ଯୋଡ଼େ କଥା କହିଲେ ଯେ ପ୍ରଦୀପ ମହାରଥୀଙ୍କ ପୁଅକୁ ଲୋକ କହୁଛନ୍ତି ଦଳ ହିସାବରେ ଶଙ୍ଖ ଚିହ୍ନକୁ ଭୋଟ୍ ଦେଇଦେବେ, ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁଟା କହିଲି, ବର୍ତ୍ତମାନ ଦଳକୁ କାହିଁକି ଦେବେ ସେଇଟା ଲୋକ ପଚାରିବେ। ବିଜେଡ଼ି ପିପିଲି ଡେଲାଙ୍କ ପାଇଁ କ'ଣ କରିଛି ସେଇଟା ଯଦି ତାଙ୍କ ନେତା ଏଠି ସାଟିସ୍ଫାଏଡ଼୍ କରିପାରିବେ ତାହେଲେ ଲୋକ ତାଙ୍କୁ ଭୋଟ୍ ଦେବେ। ଦ୍ୱିତୀୟ କଥା କହିଲେ ଯେଉଁ ଆଶ୍ରିତ ପଟ୍ଟନାୟକ ବିଜେପି ପ୍ରାର୍ଥୀ, ସିଏ ଗ୍ରାସରୁଟ୍ରୁ ସଂଗଠନ କରିଛନ୍ତି, ସେ ସଂଗଠନଟା ଆଜ୍ଞା କାହାର, ଯେଉଁ ଗ୍ରାସରୁଟ୍ ସଂଗଠନଟା ସିଏ କରିଛନ୍ତି ସେଇଟା ହେଉଛି ଗୋଟେ କଂଗ୍ରେସ ସଂଗଠନ। କଂଗ୍ରେସ ସଂଗଠନଟା ସିଏ ଥିଲେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ କଂଗ୍ରେସ କରିଥିଲା, ବର୍ତ୍ତମାନ ସେଇ ସଂଗଠନଟାକୁ ଯେଉଁ ଲୋକମାନେ 19 ବିଶୃଙ୍ଖଳା ଆମ ଦଳର ହେବାରୁ ଯାଇଥିଲେ, ବର୍ତ୍ତମାନ ସେ ଲୋକ ଆପଣ ଦେଖିବେ ଦୈନିକ ଆମ ଆଡ଼େ ମିଶୁଛନ୍ତି, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। 3-4 ମାସ ଭିତରେ ଯେଉଁ ସୁଯୋଗ ମିଳିଲା, ବର୍ତ୍ତମାନ ଲୋକମାନେ ଚିନ୍ତା କରୁଛନ୍ତି ଯେ ନାହିଁ ଆମେ ଆମ ମୂଳ ଦଳ କଂଗ୍ରେସରେ ରହିବୁ। ବର୍ତ୍ତମାନ ଯଦି କଂଗ୍ରେସକୁ ଯେଉଁମାନେ ଯାଇଥିବା ଲୋକ ବ୍ୟାକ୍ କରୁଛନ୍ତି ଏବଂ ବିଜେଡ଼ିର ଯେଉଁ କାର୍ଯ୍ୟକର୍ତ୍ତା ପଞ୍ଚାୟତ ସ୍ତରରେ ଅଛନ୍ତି ସେମାନେ ଯେଉଁ ଦୁର୍ନୀତି କରିଛନ୍ତି ସେମାନେ ଭୋଟର ପାଖକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ସେ ପରିସ୍ଥିତିରେ ଏଠି ଲୋକମାନେ ବିଶ୍ୱାସକୁ ନେଇଛନ୍ତି ଯେ ଏ ସରକାର ହଉ, ରାଜ୍ୟ ସରକାର କେନ୍ଦ୍ର ସରକାରର ଯେଉଁ ନୀତି ଏବଂ କଂଗ୍ରେସର ଏଠାରେ ଯେଉଁ କରିଛି କାର୍ଯ୍ୟକ୍ରମ ତାକୁ ନେଇକି ଲୋକମାନେ ଭୋଟ୍ ଦେବେ। ସାର୍ ଯେତେବେଳେ ବି ହେଭି ୱେଟ୍ ନେତା ପ୍ରଚାର ପ୍ରସାର ପାଇଁ ମଇଦାନକୁ ଆସନ୍ତି, କେଉଁଠି ନା କେଉଁଠି ଦେଖାଯାଏ ଲୋକଙ୍କର ମତରେ ପରିବର୍ତ୍ତନ ହୁଏ, ହେଭି ୱେଟ୍ ନେତାମାନଙ୍କ କଥାରେ ସେମାନେ ବି ମୋଲ୍ଡ ହୁଅନ୍ତି। ତ ବିଜେଡ଼ିର ବି ଅନେକ ହେଭି ୱେଟ୍ ନେତା ଅଛନ୍ତି, ବିଜେପିର ବି ଅନେକ ହେଭି ୱେଟ୍ ନେତା କେନ୍ଦ୍ରରୁ ଆସିବେ, ତ କାହାକୁ ଲାଗୁ ସେମିତି କିଏ ରହିଛି କଂଗ୍ରେସର ଗୋଟେ ଏମିତି କେଉଁ ହେଭି ୱେଟ୍ ନେତା ପିପିଲିରେ ପାଦ ଦେବେ ଯିଏକି ଆପଣଙ୍କ ଆଡ଼କୁ ପୁଣି ଯେଉଁ ଆପଣଙ୍କ ଭୋଟରମାନେ ଯେଉଁ ଅଲଗା ଦଳର ଭୋଟ ଯେଉଁ ଭୋଟରମାନେ ରହିଛନ୍ତି ଆପଣମାନଙ୍କୁ ଆଡ଼କୁ ମୋଲ୍ଡ ହେବେ ବୋଲି ଆପଣ ଭାବୁଛନ୍ତି? ଆପଣ ଦେଖନ୍ତୁ, କଂଗ୍ରେସର ଯେଉଁ PCC ଆମର ବର୍ତ୍ତମାନ ଏଠି ଦାୟିତ୍ୱ ଦେଇଛନ୍ତି, PCC ସଭାପତି ନିଜେ ରହିବେ, ଆମର ପ୍ରଭାରୀ ବର୍ତ୍ତମାନ ଚେଲା କୁମାର ଅଛନ୍ତି ସିଏ ବି ଆସିବେ, ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଚିରଞ୍ଜୀବୀ, ତାଙ୍କର ପ୍ରଚାର ପ୍ରସାର ପ୍ରଭାବ ପଡ଼ିବ ବୋଲି ଭାବୁଛି? ନିଶ୍ଚୟ ପଡ଼ିବ, ମାନେ ଆପଣ କଂଗ୍ରେସର ଯେଉଁମାନେ ଅତୀତରେ ପ୍ରଚାର କରୁଥିଲେ କାବ୍ୟଙ୍କ ପିରିୟଡ଼ରେ, ଅଜିତ ବାବୁଙ୍କ ପିରିୟଡ଼ରେ, ଆମର ସୁରେଶ କୁମାର ରାଉତରାୟ ବେଷ୍ଟ ପପୁଲାର ଲିଡ଼ର, ମୁକିମ ଭାଇ ଅଛନ୍ତି କଟକ, ଏବଂ ଯେଉଁ ଆମର ଯେତେ ଆମ କଂଗ୍ରେସ ନେତାମାନଙ୍କର କ'ଣ ପପୁଲାରିଟି କହିବା ଦରକାର ନାହିଁ, ସେମାନେ ଏଠି ଲୋକଙ୍କ ସାଙ୍ଗରେ ଉତ୍ତପ୍ରୋତ ଭାବେ ଜଡ଼ିତ, ଏବଂ ସେମାନେ କଂଗ୍ରେସର ଗୋଟେ ନୀତି ଏଠି ଦେଖିବେ ଆପଣ, ଆମର ଗୋଟେ ଆଇଡ଼େଣ୍ଟିଟି କଂଗ୍ରେସର ସୁର ବାବୁଙ୍କ ପାଖରେ, ସିଏ ଏଠା ନେତାଙ୍କ ଭଳିଆ ମାନେ ଆପଣ ବିଜେଡ଼ି ନେତାଙ୍କ ପାଖକୁ ଗଲେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ଯେ ମୁଁ ବିଜେଡ଼ିର କର୍ମୀ, ମୁଁ କାମ ପାଇଁ ଆସିଛି, କିନ୍ତୁ ସୁର ବାବୁଙ୍କ ପାଖରେ ସେଇଟା ହୁଏନି। ବିଜେଡ଼ି ଦେଖିବା ବିଜେଡ଼ି କଥା କହିବା, ବିଜେପି କଥା କହିବା, ସେମାନେ ଗ୍ରାସରୁଟ୍ ଲେଭେଲ୍ ଯାଇକି ଲୋକଙ୍କ ସହିତ 1-to-1 କଥା ହୁଅନ୍ତି, କିନ୍ତୁ କଂଗ୍ରେସ କଥା ହୁଏନି ବୋଲି ବିଗତ କି ଯେଉଁ ରହିଥିଲା ଉପନିର୍ବାଚନ ଯେତେବେଳେ ଡେଟ୍ ଆନାଉନ୍ସ ହେଇଥିଲା, ପ୍ରଥମ ଥର ଆନାଉନ୍ସ ହେଇଥିଲା, ତାପରେ ଯେଉଁ ସ୍ଥଗିତ ଥିଲା, ସେଇ ଟାଇମ୍ରେ ଲୋକ କହୁଥିଲେ କି କଂଗ୍ରେସ ଲୋକଙ୍କ ପାଖରେ 1-to-1 କରିକି ପହଞ୍ଚି ପାରୁନାହିଁ, ଫେସ୍ ଟୁ ଫେସ୍ କରି ପହଞ୍ଚି ପାରୁନାହିଁ, ଏଭଳି ଅଭିଯୋଗ ବି ଆସିଥିଲା। ଶୁଣନ୍ତୁ, ବର୍ତ୍ତମାନ ଗଲା ଇଲେକ୍ସନ୍ରେ ତ କୋଭିଡ଼ ପିରିୟଡ଼ ଥିଲା, କେତେ କ'ଣ ପହଞ୍ଚି ନ ପହଞ୍ଚି, କିନ୍ତୁ କଂଗ୍ରେସର ଗୋଟେ ମାହୋଲ ଥିଲା। ବର୍ତ୍ତମାନ PCC ଡିସାଇଡ଼୍ କରିଛି ଯେ ପ୍ରତ୍ୟେକ ଡୋର୍ ଟୁ ଡୋର୍, କଂଗ୍ରେସର ଯେଉଁ ଅବଜର୍ଭର ମାନେ ଆପଏଣ୍ଟ ହୋଇଛନ୍ତି ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ଆମର ଡିଜିଟାଲ କ୍ୟାମ୍ପେନ୍, ଯେଉଁଟା ଆପଣଙ୍କର ସମସ୍ତଙ୍କ ମାଧ୍ୟମରେ ପହଞ୍ଚି ହେବ, ଆପଣଙ୍କ ମାଧ୍ୟମରେ ପହଞ୍ଚି ହେବ, ସେଇଟା ମଧ୍ୟ ତା ଦେହରେ ଚାଲିଛି, ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯେତେ ପ୍ରୟାସ କରିବା କଥା ଆମ ପାର୍ଟି କରୁଛି, PCC ସେ ଲାଇନ୍ରେ ଅବଗତ ଅଛି ଏବଂ କରୁଛି।
सर आउ मात्र किछि दिन रहला केमती कोन प्रचार प्रसार हेबो लोकों पाखरे केमिति पहुँचे आउ निजरो ओन कोन रही स्ट्रेटेजी जेहेतु कि अपन यंग शिक्षित तो जो शिक्षित भोटर माने जो माने रही पिपली डेलांगवासी से मानको कोन कहबे मु आपनको माध्यम रे गोटे मेसेज देवा चाहूँगी वर्तमान गोटे डेलांग पिपिल रे गोटे खराब चित्र 90 मसीहा गोटे आसी जाइला जे पिपली डेलांग गोटे खराब जगह एटी बम बंधुकर चले एवं अशांतिकर परिवेश गोटे साधारण बाहर लोक आसिले पिपली डेलांग रे गोटे कोटी बाटरे छिड़ा हेनी से सत्यवादी से ढड़ा ना भुवनेश्वर ढड़ा ये सिचुएसन बर्तमान केवल एक बदल पारे बर्तमान प्रेजेन्ट एज रे जो एजुकेटेड यूथ मास अच्छा से मैंने डेलांग पिपिल गोटे चित्र बदल पारे जोटा कि यहाँ जमी आगुला गोटे शांति पिपिल गोटे कृषि प्रधान पिपिल यही जिनसटा प्रतिष्ठा करने यूथ और स्टूडेंट मास चाहिए करेंगे मुझे मेसेजा दूसरी और जिते पार्टी लाइन में चिंता करूँ आगे फ्रंट लाइन गणा जाऊ ତାଙ୍କୁ ଆଗକୁ ଆଣିକରି ଯେଉଁଠି ଖରାପ ହେଉଛି ଯେଉଁଠି ସରକାରୀ ସହାୟତା ପହଞ୍ଚୁନି ବା ଅଫିସର ରାଜ ଚାଲିଛି ସେଠି ସେମାନେ ପ୍ରତିରୋଧ କରନ୍ତୁ କାମ କରନ୍ତୁ ତାଙ୍କୁ ନେଇକି ଆମେ ଆଗକୁ ଗୋଟେ ଭଲ ଡେଲାଙ୍ଗ ପିପିଲ ତିଆରି କରିବା ସେ ଆମେ ସେଇ ପ୍ରୟାସଟା ଜାରି ରହିବ ଆପଣଙ୍କର ଇଲେକ୍ସନ୍ ତ ଚାଲିବ ଏ 7 ଦିନ ଭିତରେ ଆମେ ଇଲେକ୍ସନ୍ରେ ବହୁତ ବ୍ୟସ୍ତ ରହିବୁ କିନ୍ତୁ ଇଲେକ୍ସନ୍ ପରେ ମଧ୍ୟ ଆମେ ଚାହିଁବୁ ଯେ ଏଜୁକେଟେଡ୍ ମାସ୍ ପଲିଟିକ୍ସକୁ ଜଏନ୍ କରୁ କାହିଁକିନା ଗୋଟେ ସାଧାରଣରେ ସମସ୍ତେ ଜବ୍ ଓରିଏଣ୍ଟେଡ଼୍ ହେଉଛନ୍ତି ପଲିଟିକ୍ସକୁ ଆସୁନାହାନ୍ତି ସେଇଟା ମୁଁ ଚାହୁଁଛି ଯେ ସେମାନେ ଆସନ୍ତୁ ଏବଂ ନିଜ ଏରିଆର ଡେଭଲପମେଣ୍ଟ ନିଜ ଗାଁର ଡେଭଲପମେଣ୍ଟ ଯେଉଁଟା ଲୋକଙ୍କ ମୁଣ୍ଡରେ ଧାରଣା ରହିଯାଇଛି ଯେ ନେତା ଆମକୁ ସବୁବେଳେ ପ୍ରୋଟେକ୍ସନ୍ ଦେବ ଯିଏ ଲିଡର୍ ହେବ ସିଏ ଆମ ଗଣ୍ଡଗୋଳ ସହାୟତା କରିବ ସିଏ ଆମ ମାଲି ମକଦମା ବୁଝିବ ଏଇ ଯେଉଁ ଧାରଣାଟା ଲୋକଙ୍କ ମୁଣ୍ଡରେ ରହିଛି ମୁଁ ଚାହୁଁଛି ସେମାନେ ଗୋଟେ ଫ୍ରିଡମ୍ ଇଣ୍ଡିପେଣ୍ଡେଣ୍ଟ ଚିନ୍ତା କରନ୍ତୁ ଯେମିତି ଆପଣଙ୍କର ବ୍ରିଟିଶ ବେଳେ କଂଗ୍ରେସ ଯେତେବେଳେ ଲଢ଼ୁଥିଲା ଯେତେବେଳେ ସେମାନଙ୍କର ବନ୍ଧୁକ ଆଗରେ ଲଢ଼ିକି ଆମେ ମହାତ୍ମା ଗାନ୍ଧୀ ଯଦି ଜିତି ପାଇଲେ ତାହେଲେ ଏଠା କଂଗ୍ରେସ ଲୋକଙ୍କୁ ପ୍ରୋଟେକ୍ସନ୍ କ'ଣ ଦରକାର ବା ଏଠା ଜନସାଧାରଣ ପ୍ରୋଟେକ୍ସନ୍ କ'ଣ ଦରକାର ସାର୍ ଆପଣ ଯେମିତି କହୁଥିଲେ କି ଗ୍ରାସରୁଟ୍ ଲେଭେଲ୍ରୁ ଆପଣ ବି ଲୋକଙ୍କ ସହିତ ଅଛନ୍ତି ଜଡ଼ିତ ହୋଇଛନ୍ତି 100ରୁ କେତେ ପରସେଣ୍ଟ ନିଜ ଦଳକୁ ଦେବେ ଜିତିବାର ଚାନ୍ସ ଅଛି ବୋଲି 100% ଶୁଣ ଆମେ ଯେତେବେଳେ ବିଜେପି ଏଗେନଷ୍ଟରେ ଫାଇଟ୍ କରୁଛୁ ବିଜେପି ତା'ର ଗୋଟେ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ଯେହେତୁ ଶାସକ ଦଳରେ ଅଛନ୍ତି ବା ବିଜେପିର କିଛି ଲୋକ ଅଛନ୍ତି କଂଗ୍ରେସ ଜିତିବା ପାଇଁ ତା'ର ଯେଉଁ ଭୋଟ ବ୍ୟବଧାନ ବା ଭୋଟ ଯେତିକି ଦରକାର ଆମେ ଏଠି ବର୍ତ୍ତମାନ 50% ଆଭରେଜ୍ ଭୋଟ ଆମକୁ ଦରକାର ହେଉଛି ଜିତିବା ପାଇଁ ସମୁଦାୟ ଯେଉଁ ପପୁଲେସନ୍ର ମୋର ଦେନ୍ 50% ଭୋଟ ଦରକାର ହେଉଛି ଏଠି ବର୍ତ୍ତମାନ ଆପଣ ଦେଖିବେ ପିପିଲି ଡେଲାଙ୍ଗରେ ଗୋଟେ ଭୋଟ ସମୀକରଣଟା ଏଥର ବଦଳି ଯାଇଛି କାରଣ ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ଯେଉଁ ଇଲେକ୍ସନ୍ରେ ଆଉ ଲୋକଙ୍କର ସ୍ପୃହା ନାହିଁ ଯେଉଁଭଳିଆ ବିଜେପି ରାଲି ବା ବିଜେଡ଼ି ରାଲି ଲୋକ ଯାଉଥିଲେ ବର୍ତ୍ତମାନ ଆଉ ଯାଉନାହାନ୍ତି ସେମାନେ ସ୍ଥିର ରହିକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ ସେଇ ପରିବର୍ତ୍ତନଟା ମୋର ଦେନ୍ 50% ଭୋଟର ଆବଶ୍ୟକତା ଅଛି ସେଇଟାକୁ ଆମେ କଂଗ୍ରେସ ଚାହୁଁଛି ଆମେ ସେ ଯେଉଁ ପ୍ରୟାସ ଆମର ଜାରି ରହିଛି ଆମେ ଯେମିତି ଲିଡ୍ କରିବୁ ଏଠି ଏବଂ କଂଗ୍ରେସ ଜିତିବାର ଯାହା ଆବଶ୍ୟକତା ଅଛି ସେଇ ପ୍ରୟାସରେ ଆମେ ଜାରି ରହିଛି ତ ନିହାତି ଭାବରେ ଯାହା ଦେଖୁଥିଲେ କଂଗ୍ରେସ ପ୍ରାର୍ଥୀ ଯାହା କହୁଥିଲେ କି ଆଉ ମାତ୍ର କିଛି ଦିନର ବ୍ୟବଧାନ ରହିଛି ତେବେ ଦେଖିବାର ବାକି ରହିଲା ଯେତେବେଳେ ନିର୍ବାଚନ ହେଉଛି ଆଉ ଫଳାଫଳ ଆସୁଛି କେଉଁ ଦଳର ପଲ୍ଲା ଭାରି ରହୁଛି ପିପିଲିରୁ ହେମନ୍ତଙ୍କ ସହିତ ସତରୂପା ସାମନ୍ତରାୟ ଅରଗସ୍ ନ୍ୟୁଜ୍